জেলা সেনাপাল সরস্বতী শিশুবিদ্যা মন্দিরের সত্যশতম বার্ষিক ক্রীড়া স্থানীয় উচ্চ বিদ্যালয় খেল পড়ে অনুষ্ঠিত হয়ে যাই এই অবসরের বিদ্যালয় পরিচালনা কমিটি সভাপতি রবীন্দ্রনাথ যোশী সভাপতিত্বের অনুষ্ঠিত সভায় মুখ্য অতিথি ভাবে এবিও প্রভাত কুমার পাত্র ও সম্মানিত অতিথি ভাবে সংকুল প্রমুখ তুলেসী রাম মেহের সেনাপা হাইস্কুল প্রধান শিক্ষক ললিত কুমার সুনারী কমিটি সম্পাদক বামদেব দাস କୋଷାଧ୍ୟକ୍ଷ ବୈଷ୍ଣବ ମେହେର ଶାରୀରିକ ପ୍ରମୁଖ ରୋହିତାଶ୍ୱ ନାୟକ ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ ଆଚାର୍ଯ୍ୟ ପ୍ରତିନିଧି ହୃଦାନନ୍ଦ ମେହେର ମଞ୍ଚାସୀନ ଥିଲେ ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ଅତିଥି ପରିଚୟ ପ୍ରଦାନ ସହ କ୍ରୀଡ଼ାର ଉଦ୍ଦେଶ୍ୟ ଜଣାଇଥିଲେ ଆଚାର୍ଯ୍ୟ ମୀନାକ୍ଷୀ ପାଢ଼ୀ ମଞ୍ଚ ସଞ୍ଚାଳନ କରିଥିଲେ ଅନ୍ୟମାନଙ୍କ ମଧ୍ୟରେ ନନ୍ଦ କୁମାର ପାତ୍ର ସଞ୍ଜୟ ବେହେରା ଗୌତମ ମେହେର ପ୍ରମୁଖ ଉପସ୍ଥିତ ଥିଲେ ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ ଛଅଶହ ଭାଇ ଭଉଣୀ ଭାଗ ନେଇଥିଲେ ସକାଳୁ ସ୍ଥାନୀୟ ହନୁମାନ ମନ୍ଦିରରୁ ମଶାଲ ଆଣି ପଡ଼ିଆରେ ସ୍ଥାପନ କରାଗଲା ପରେ ବିଧି ଅନୁଯାୟୀ ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ ହୋଇଥିଲା କ୍ରୀଡ଼ା ଆୟୋଜନରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ସେବକ ସେବିକା ଓ ପରିଚାଳନା କମିଟି ସଦସ୍ୟ ସହଯୋଗ କରିଥିଲେ ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ କଳିଙ୍ଗ ଟିଭି ଟ୍ୱେଣ୍ଟି ଫୋର୍